ରିଲାଏନ୍ସ କବ୍ଜାରେ କୋଟିପତି କିରାଣୀ, ଚଢ଼ଉ ବେଳେ ମିଳିଲା 25 ଲକ୍ଷ କ୍ୟାସ୍, ଦାମୀ ସୁନା ଅଳଙ୍କାର, ପୁରୁଣା 500 ଟଙ୍କିଆ ବିଦେଶୀ ମୁଦ୍ରା ଜବତ, ଘର ବାହାରକୁ ଫିଙ୍ଗିବା ବେଳେ ମାଡ଼ି ବସି ଜବତ କଲା ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଷ୍ଟାଫ୍ ସିଲେକ୍ସନ କମିଟି ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ। ଆଉ ବିରଞ୍ଚିଙ୍କ ଘରୁ ଜବତ ହୋଇଥିବା ସାମଗ୍ରୀ ଉପରେ ଟିକେ ନଜର ପକାନ୍ତୁ। ପୁଳା ପୁଳା ଟଙ୍କା ଓ ସୁନା ଗହଣା, ଏକାଧିକ ପ୍ଲଟର ମାଲିକ ଥିଲେ ବିରଞ୍ଚି। କେବଳ ତାଙ୍କ ନିଜସ୍ୱ ଘରୁ 12 ଲକ୍ଷ ଟଙ୍କା ମିଳିଛି, ତାଙ୍କ ଶଳା ଘରୁ ମିଳିଛି 13 ଲକ୍ଷ ଟଙ୍କା। ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଟଙ୍କା ଭର୍ତ୍ତି ବ୍ୟାଗକୁ ଘର ବାହାରକୁ ଫିଙ୍ଗି ଦେଇଥିଲେ ବିରଞ୍ଚି ନାରାୟଣ। ହେଲେ ଘର କଡ଼ରେ ଥିବା ଗଛମୂଳରୁ ଏହି ବ୍ୟାଗକୁ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର ସମେତ କଟକ ଜିଲ୍ଲା ନରସିଂହପୁର ଭଳି 6ଟି ଜିଲ୍ଲାରେ ଏକକାଳୀନ ଚଢ଼ାଉ କରିଛନ୍ତି ଭିଜିଲାନ୍ସର 3ଟି ଟିମ୍, ଯେଉଁଥିରେ ସାମିଲ ଥିଲେ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀ। ଏଇଟା ସାଇମଲଟେନି ସାଉଥ ସର୍ଚ୍ଚ ଛୋଟା ଜାଗାରେ ଚାଲିଛି, ଆମର ଚନ୍ଦ୍ରଶେଖରପୁର ଯେଉଁଟା ଡବଲ ଷ୍ଟୋରି ବିଲ୍ଡିଂ ଅଛି ସେଠି ଆମର ସର୍ଚ୍ଚ ଚାଲିଛି, ଆଉ ବାକି ଅନ୍ୟ ଜାଗାରେ ବି ସର୍ଚ୍ଚ ଚାଲିଛି। ସବୁ ଶୀର୍ଷ ହେଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବେ। ଏଇଟା ଏବେ ବି କାଉଣ୍ଟିଂ ଚାଲୁଛି, ବ୍ରଦର ଇନ୍ ଲା ହାଉସ୍ର କ୍ୟାସ୍ ଶୀର୍ଷ ରହିଛି ଆବାଉଟ 13 ଲକ୍ଷର, ଆଉ ବାକି ତାଙ୍କର ରେସିଡ଼େନ୍ସିଆଲ ହାଉସ୍ରେ ଗୋଲ୍ଡ ଆଉ ବାକି ସବୁ କାଉଣ୍ଟିଂ ଚାଲୁଛି। ଏଇଟା ସରିଲା ପରେ ଆପଣଙ୍କୁ ଡିଟେଲ। 1985 ମସିହାରେ ବିରଞ୍ଚି ନାରାୟଣ ଷ୍ଟାଫ୍ ସିଲେକ୍ସନ କମିଶନରେ ଷ୍ଟେନୋ ଭାବେ ନିଯୁକ୍ତି ପାଇଥିଲେ। ବଡ଼ ପ୍ରଶ୍ନ, ଏତେ ଟଙ୍କାର ଅଧିକାରୀ କେମିତି ହେଲେ, କେମିତି 2-2 ଥର ବିଦେଶ ବୁଲିଲେ, ଚାକିରି ଦେବାକୁ କହି ବିରଞ୍ଚି ଠୁଳ କରିନାହାନ୍ତି ତ କୋଟି କୋଟି ଟଙ୍କା। ବିରଞ୍ଚିଙ୍କୁ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ନେଇ ଗୁରୁତ୍ୱପୂର୍ଣ୍ଣ କାଗଜ ଯାଞ୍ଚ କରୁଛି ଭିଜିଲାନ୍ସ। ସେପଟେ ପ୍ରଶ୍ନ ପଚାରିଲେ ମୁହଁ ଖୋଲୁନାହାନ୍ତି କୋଟିପତି ବାବୁ। ଟଙ୍କା ଦେଲେ ଚାକିରି କରାଇ ଦେଉଥିବା ଭଳି ଅଭିଯୋଗ ପୂର୍ବରୁ ଷ୍ଟାଫ୍ ସିଲେକ୍ସନ କମିଶନ ନାଁରେ ବହୁତ ଥର ଆସିଛି। ଏପରିକି ବଡ଼ବାବୁଙ୍କ ରେଫରେନ୍ସ ଅନୁସାରେ ଚାକିରି କରାଇ ଦେଉଥିବା ଅଭିଯୋଗ ମଧ୍ୟ ଆସିଛି। ପ୍ରଶ୍ନ ଉଠୁଛି, ବିରଞ୍ଚି ନାରାୟଣଙ୍କ ଭଳି ତଳତଳିଆ କିରାଣୀ ଏତେ ମାତ୍ରାରେ ଟଙ୍କା ଯୋଗାଡ଼ କରିବା ପଛରେ କେହି ବଡ଼ ବଡ଼ିଆ ଅଧିକାରୀ ରହିନାହାନ୍ତି ତ? ଅଭିଯୋଗ ପରେ ଭିଜିଲାନ୍ସ ଅଧିକାରୀଙ୍କ ନଜର ଏଭଳି ଲୋକଙ୍କ ଉପରେ ରହିଥିବା ସୂଚନା ମିଳିଥିବା ବେଳେ ବଡ଼ବାବୁଙ୍କ ପାଖରେ ପହଞ୍ଚି ପାରିବ ତ ଭିଜିଲାନ୍ସ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଟୁନା ମଣ୍ଡଳଙ୍କ ସହ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।